Namaskar, welcome back to my channel. Friends, happy Diwali to all of you. Today, actually, our year so, kichhi bhi barsha jaka kichhi bhi parvapurvani hai parivani. Itlai ame Diwali bhi manparnu. Kintu mu apanku purva barsha ra mor sab Diwali photo uda photo jao kichhi videos thila. Se guda apanku to share korchi. Dekhantu au comment section re mate janantu kemti kon hai chi hela. Friends, अपन मने ओम रो देखी पड़ती है ओम रो सिंबल इटा मैं दिवाली 2011 ने करती लो इटा सिंगापुर रे मो स्वामी करती ले बहुत सुंदर है इसलिए अपन मने मतलब कमेंट सेक्शन में जोड़ना तो क्या मतलब नहीं है इची इटा एक्चुअली मैं घर भीतर ठाकुर घरे ही करती लो आगोड़े देखो ची हमें सिटी करो बास्केटबॉल कोर्ट रे करती लो प्लेग्राउंड रे तोड़े ଦେଖନ୍ତୁ ଓମ୍ ଆଉ ଦୀପର ସିମ୍ବଲ କରିଥିଲୁ ଏଇଟା ହେଉଛି ଟେନ୍ଥ ଫ୍ଲୋର୍ ଉପରୁ କେମିତି କହୁଛି ଆଉ ଏଇଟା ହେଉଛି 17th କି 22nd ଫ୍ଲୋର୍ ଉପରୁ ଏଇଟା 15th ଫ୍ଲୋର୍ ଉପରୁ ସବୁ ବିଲ୍ଡିଂ ଉପରୁ ଏଇଟା ବୋଧେ ସେକେଣ୍ଡ ଫ୍ଲୋର୍ କି କ'ଣ ଏମିତି ଉପରୁ ନେଇଛୁ ସିଙ୍ଗାପୁରର ଆଉ ଏଇଟା ହେଉଛି ଦେଖିପାରୁଥିବେ ଏ ଫଟୋ ସବୁ ୟୁଏସ୍ର ଡାଇଲାଷ୍ଟ 2012 କି 2013 ସେଆଡ଼େ ହେଇଥିଲା ଲାଷ୍ଟ ଇୟର ନାଇଁ ଲାଷ୍ଟ ଇୟର ନୁହଁ ଲାଷ୍ଟ ଇୟର ତାପୂର୍ବ ବର୍ଷ ତା ମାନେ 2017ର ସେତେବେଳେ ଆମେ ଏଇଟା ପୁରୁଣା ଘରେ ଥିଲୁ ଏଇଟା ପୁରୁଣା ଆପାର୍ଟମେଣ୍ଟର ଆମର ଆମେ ଦୁଇଜଣ ଯାକ ଅଫିସରୁ ଆସିକିନା ଏଇଟା ମନେଇଥିଲୁ ଆଉ ଆପଣ ଦେଖିପାରୁଥିଲେ କେତେ ଯାକ ଗଛ ଲାଗିଥିଲେ ସେପଟେ ଆମର ସୁଇମିଂ ପୁଲ୍ର ଭ୍ୟୁ ଅଛି ଏ ସାଇଡ଼୍ରେ ଦେଖନ୍ତୁ କେତେ ସାରା ଗଛ ଲାଗିଥିଲି ଗେଣ୍ଡୁ ଗୋଲାପ ସବୁ ଦେଖନ୍ତୁ ଗେଣ୍ଡୁ କେତେ ସବୁ ଫ୍ଲାୱାର୍ସ ଲାଗିଥିଲି ସଦାବିହାରୀ ବହୁତ ସାରା ଫ୍ଲାୱାର୍ସ ଥିଲା ସେ ଘରେ ତା ବାଦେ ଆପଣଙ୍କର କଲରା କଖାରୁ ଏସବୁ ବି ପୋଇ ବି ମାଡ଼ିଥିଲା ଏଠି ଆମେ ଏବେ ଦେଖାଯିବ କି ନାଇଁ ଜାଣିନି ବାକି ବହୁତ ସାରା ଗଛ ଏ ଆପାର୍ଟମେଣ୍ଟରେ ଆକ୍ଚୁଆଲି ଲଗାଇଥିଲି ବହୁତ ମଜା ଲାଗେ ମୋତେ ଏସବୁ ଦେଖିବା ପାଇଁ ବି ଆଉ ସବୁଦିନ ସକାଳୁ ଉଠିକି ମୁଁ ବାହାରକୁ ଆସେ ଦେଖେ ମୋ ଗଛ କେତେ କ'ଣ ବଢ଼ିଲାଣି ତ ମୋତେ ସେ ଗଛ ଯାକ ପୁଣି ମୋ ବେବି ବଢ଼ାଇ ଲାଗନ୍ତି ତ ମୋ ବେବି ଯେତେବେଳେ ହେଇଗଲା ଗଛ ଆଉ ଏତେ ଧ୍ୟାନ ଦେଇପାରିଲେନି ବଟ୍ ମୋ ବେବି ଯେତେବେଳେ ଟିକିଏ ବଡ଼ ହେଇଛୁ ପୁଣି ଆଉ ଥରେ ଷ୍ଟାର୍ଟ କରିବି ଗାର୍ଡ଼େନିଂ ମୋତେ ବହୁତ ଭଲ ଲାଗେ ମୁଁ ଆପଣମାନଙ୍କ ସହିତ ଏ ଯେଉଁ ଫଟୋ କି ଭିଡ଼ିଓ ସେୟାର କରୁଛି ଖାଲି ଫଟୋଜ୍ କି ଭିଡ଼ିଓଜ୍ ତ ନୁହଁ ମୋର ସବୁ ପୁରୁଣା ସ୍ମୃତି ଯାକ ଆପଣଙ୍କ ସହିତ ସେୟାର କରୁଛି ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏସବୁ ସ୍ମୃତି ମୋତେ କମେଣ୍ଟ ସେକ୍ସନରେ କହିବେ କାହିଁକିନା ଏସବୁ ମାନେ ଅଭୁଲା ସ୍ମୃତି ମାନେ ଦିନ ତ ବିତି ବିତି ଯାଉଛି ଏସବୁ ଟାଇମ୍ ତ ଫେରିପାରିବନି କିନ୍ତୁ ଫଟୋରେ ମାନେ ଆମେ ଲକ୍ କରିକି ରଖିପାରୁଛୁ ନା କ୍ୟାପଚର୍ କରି ରଖିପାରୁଛୁ ସେଇଟା ବହୁତ ସୁନ୍ଦର ଏକ୍ସପିରିଏନ୍ସ ଲାଇଫ୍ର କିଛି କିଛି ଫଟୋ ସେ ପୁରୁଣା ଘରେ ନିଆ ହେଇଥିଲା ସେଗୁଡ଼ା ବି ସବୁ ଆପଣଙ୍କ ସହିତ ସେୟାର କରୁଛି
ସେ ପୁରୁଣା ଘରେ କେତେ ସବୁ ମୋର ଫ୍ରେଣ୍ଡସ୍ ଯାକ ଆସିଥିଲେ, ଆମେ କେତେ ମସ୍ତି କରୁଥିଲୁ। ଇଏ ମୋର ଜଣେ ସ୍କୁଲର ଫ୍ରେଣ୍ଡସ୍, ସେ ଦେଖୁଥିବ ତାକୁ ବହୁତ ଖୁସି ଲାଗୁଥିବ। ସେ ଆମ ଘରେ, ମୁଁ ତାଙ୍କ ଘରେ ବି ଯାଇକି ରହେ, ସେ ବି ଆମ ଘରେ ଆସିକି ରହେ। ଇଏ ବି ମୋର ଗୋଟେ MCA ସାଙ୍ଗଟେ, ତ ଆମ ଘରକୁ ଆସିଥିଲା। ତା'ର ସବୁ ଫଟୋଜ୍ ବି ରଖିଛି, ପୁରୁଣା ଘରର ସ୍ମୃତି, ବହୁତ କଥା ମନେ ପଡ଼େ। ବହୁତ ବର୍ଷ ସେ ଘରେ ବିତେଇଛୁ, ତ ଖାଇବା, ସେ ଘରର ମାନେ ସବୁକିଛି ଜିନିଷ ମନେ ପଡ଼େ। ତ ଆଜି ତ ଏତେ କିଛି ଦିୱାଲୀ ଯେହେତୁ ଆମର ମନା ହେବନି, ଜଷ୍ଟ ଭାତ, ଡାଲି, ଫୁଲକୋବି, ଆଳୁ ଭଜା ଆଉ ଇଷ୍ଟା ପାଇଁ ଆଳୁ ଭର୍ତ୍ତା କରିଛି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ଅଲ୍ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍ ମିଳିପାରିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଏମିତି ଥାଉ, ଆମେ ସମସ୍ତେ ଭଲରେ ରହୁ। କାଲି ପୁଣି ଆଉ ଥରେ ଦେଖା କରୁଛି, ଟେକ୍ କେୟାର, ବାଏ।